ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଜନା ଅପହଞ୍ଚ। ଝର ପାଣିକୁ ବାଉଁଶ ପାତିଆରେ କରୁଛନ୍ତି ସଂଗ୍ରହ। ସେତିରେ ସୋସ ମେଣ୍ଟାଉଛନ୍ତି ଚୁଆସାହି ଓ ଜାରଗି ପଦର ଗ୍ରାମବାସୀ। ଆମେ କହୁଛୁ କନ୍ଧମାଳ ଫୁଲବାଣୀ ମଣିଆ ପଞ୍ଚାୟତ ପିସୁ ପଦରର ନୂଆସାହି ଓ ଜାରଗି ପଦର କଥା, ଯେଉଁଠିକି ଯିବାକୁ ଏଯାଏଁ ଭଲ ରାସ୍ତା ଖଣ୍ଡିଏ ବି ନାହିଁ। ଆଉ ଗାଁର ପାନୀୟ ଜଳ ସମସ୍ୟା ଆପଣଙ୍କ ସାମ୍ନାରେ। ବାଉଁଶ ପାତିଆରେ ଝର ପାଣି ସଂଗ୍ରହ କରି ଶୋଷ ମେଣ୍ଟାଉଛନ୍ତି ଲୋକେ। କେବଳ ସେତିକି ନୁହେଁ, ଗରା ବାଲ୍ଟି ମାଠିଆ ଧରି ନୀତି ସକାଳ ହେଲେ ପାଣି ପାଇଁ ଲାଗେ ଗ୍ରାମବାସୀଙ୍କ ଭିଡ଼। ଆଉ ଟିକେ ବର୍ଷା ଆସିବ ବୋଲେ ସାଙ୍ଗେ ସାଙ୍ଗେ ନଦୀ ବଢ଼ୁଛି, ଇ ପାଖେ ଖାଇବା ପାଣି ଅଛି, ସେ ପାଖେ ଆମେ ଗଡ଼ୁଛୁ, ଏମିତି ହେଇକରି ଆମେ ପାଣିକୁ ବେଶୀ ଅସୁବିଧା ହେଉଛୁ। ନାଳରେ କା ଖାଉଛୁ, ବାଉଁଶ ଡଙ୍ଗା ଛୁଟିଆଟା ଟିକେ ରଖିଛୁ, ଆଉ ସେ ପାଟି ପାଣି ଆସୁଛି ସେଟା ଖାଉଛୁ। ଆଉ ସେ ଭିତରୁ କେଣ୍ଟୁ ଆସୁଛି ଆଉ ନାଳରୁ, ଆଉ ଝରଣା ପଡ଼ୁଛି, ସେ ପାଣିକୁ ଆମେ ନେଇକି ଖାଉଛୁ। ପାଦୁଆ ପାଦୁଆ ଏ ଗୁଲା ପାଣି ଏକା ଗାଧୁଛୁ ଆଜ୍ଞା, ଏ ପାଣି ଏକା ଗାଧୁଛୁ ଆଜ୍ଞା, ଏ ପାଣି ଏକା ଖାଉଛୁ। ଆମର ଆର ଚୁଆ ନାହିଁ କି ନଳ କ'ଣ ନାହିଁ, ବାହାରେ ଆମର ଗାଁରେ ସାହିରେ ନାହିଁ, ଖାଲି ଝରଣାକୁ ଆସିଲେ ଯାକ ଆମେ ପାଣି ପାଉଛୁ। ଆଉ ଗଛ ତଳେ ସୋଲାର ଦେଲେ ସେ ସୋଲାର ବି ଅକାମ ହେଇକିରି ଅଛି, ସେ ଟାଙ୍କି ବି ଅକାମ ହେଇକିରି ଅଛି। ଯଦି ସରକାର ସମ୍ପତ୍ତିରୁ ଆସିକିରି ଅଯଥା ଜାଗାରେ ରଖା ହେଉଛି, ସେଟା ଗୋଟେ କ୍ଷତିଗ୍ରସ୍ତ ହେଉଛି ନା ନାହିଁ, ସେଟା ଯେଉଁ ଜାଗାରେ ପାଉନାହାନ୍ତି ପାଣି ପିଇବା ପାଇଁ, ସେ ଏରିଆରେ ଯଦି କିଛି ସୁଯୋଗ ଦେଇଥାନ୍ତେ କହିଲେ ଆମେ ଏବେ ଆମ ପିପଲ ସାହି ପିସୁପଦର ୱାର୍ଡ଼ ବି ସୁବିଧା ପାଇପାରିଥାନ୍ତା, ଦ୍ରାଗିପଡ଼ା ୱାର୍ଡ଼ ବି ସୁବିଧା ପାଇପାରିଥାନ୍ତା। ଦୁଇ ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଉଭୟ ଗ୍ରାମରେ ପାନୀୟ ଜଳ ସମସ୍ୟା ରହିଛି। ଗାଁରେ କୂଅଟିଏ ଖୋଳାଯାଇଥିଲା, କିନ୍ତୁ ତାହା ଏବେ ବ୍ୟବହାର ଅନୁପଯୁକ୍ତ। ନିକଟସ୍ଥ ପାହାଡ଼ରୁ ଝରି ଆସୁଥିବା ଏକ ପାହାଡ଼ି ଝର ଏହି ଦୁଇ ଗ୍ରାମର ଲୋକଙ୍କ ଶୋଷ ମେଣ୍ଟାଇଛି। ପାହାଡ଼ରୁ ଆସୁଥିବା ଝରପାଣିକୁ ଏକ ବାଉଁଶ ପାତିଆ ସାହାଯ୍ୟରେ ସଂଗ୍ରହ କରାଯାଉଛି। ଏହି ପ୍ରାକୃତିକ ସ୍ୱଚ୍ଛ ଜଳ ଗ୍ରାମବାସୀଙ୍କ ପାନୀୟ ଜଳର ଆବଶ୍ୟକତାକୁ ପୂରଣ କରୁଛି। 200 ଲୋକ ଆମେ ଏ ପାଣି ଉପରେ ନିର୍ଭର କରୁଛୁ, ଦ୍ରାକିପଡ଼ା ଛୁଆଁ ସାହି ମିଶିକି ଦୁଇଟା ୱାର୍ଡ଼। ହଁ ଆଜ୍ଞା, ସବୁ ଇଏ ସରକାରଙ୍କୁ ଜଣେଇଛୁ, ହେଲେ ସରକାର କିଛି ବୁଝୁନାହାନ୍ତି, ଆଉ ନଳକୂଅ ବି କିଛି ଦେଉନାହାନ୍ତି, ଆଉ କୂଅ ବି ଗୋଟେ ଖୋଳି ଦେଉନାହାନ୍ତି, କିଛି ନାହିଁ, ଏଇଟା ପାଣିକା ପିଉଛୁ ଆଉ। ହଁ ଏଇଟା ବର୍ଷ ସାରା ଏଇଟା ଏମିତି ଏ ପାଣିକା ପିଉଛୁ, ଇଏ ନଦୀ ବଢ଼ିଗଲେ, ଏଇଟା ନାଳଟା ବଢ଼ିଗଲେ ପୁଣି ସେ ଗଛରୁ ସେଇଟା ପାଣି ବହୁତ, ସେଇଟା ଆମେ ଇଏ ସଂଗ୍ରହ କରି ସେଠି ପିଉଛୁ ଆଉ ବ୍ୟବହାର କରୁଛୁ। ଆମର କିଛି ବ୍ୟବସ୍ଥା ନାହିଁ ସାର୍, ଆଉ ଏଇ ପାଣି ଏକା ନେଇକି ଖାଉଛୁ ଆଉ, ସବୁଦିନ ଆମେ ଏଇ ପାଣି ଏକା ଖାଉଛୁ। ଜ୍ୱର ଝାଡ଼ା ବାନ୍ତି ବିଭିନ୍ନ ପ୍ରକାର ରୋଗ ହେଉଛି, ଆଉ କିଛି ଉପାୟ ନାହିଁ, ପାଣି ନେଇକି ପିଉଛୁ ଆଉ କ'ଣ କରିବୁ। ସରକାରକୁ ଅନୁରୋଧ କରୁଛୁ, ଟିକେ କ'ଣ ସାହାଯ୍ୟ କରିବ କହିଲେ ଟିକେ ଭଲ ହୁଅନ୍ତା, ଆଉ ଭଲ ପାଣି ଟିକେ ପିଇପାରୁଛୁ। ବର୍ଷା ଦିନେ ନାଳ ଡେଇଁ ଝର ପାଣି ସଂଗ୍ରହ ସମ୍ଭବ ନୁହେଁ, ତେଣୁ ନାଳର ଗୋଳି ପାଣି ସଂଗ୍ରହ କରି ଗ୍ରାମବାସୀ ଶୋଷ ମେଣ୍ଟାଇଥାନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।